ଆଜି ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଭାରତବର୍ଷର ଜନନାୟକ ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଆଶାର ଆଲୋକ, ଶତାବ୍ଦୀର ସତ ଦଳ ଅଟଳ ବିହାରୀ ବାଜପେୟୀ ଆଉ ଆମ ଗହଣରେ ନାହାନ୍ତି। ଆଜି ଆମେ ସମସ୍ତେ ଆମ ପିତୃଶୂନ୍ୟ ହେଲା ଭଳି ଲାଗୁଛି। ଇଏ ଦୁଃଖରେ ଭାରତବାସୀଙ୍କୁ ମହାପ୍ରଭୁ ଜଗନ୍ନାଥ ଅସୀମ ଶକ୍ତି ଏବଂ ସାହସ ଦିଅନ୍ତୁ। ଆଜି ଭାରତବର୍ଷ ଯେଭଳି ପଡ଼ୋଶୀ ରାଷ୍ଟ୍ର ଦ୍ୱାରା ଆକ୍ରାନ୍ତ ହୋଇଛି, ସେଥିରୁ ମୁକ୍ତ କରିବା ପାଇଁ ଦିନେ ଅଟଳ ବିହାରୀ ବାଜପେୟୀ ସ୍ଲୋଗାନ ଦେଇଥିଲେ, ଜୟ ଯବାନ ଜୟ ଯବାନ ଜୟ ଜବାନ ଜୟ ବିଜ୍ଞାନ ଜୟ ଯବାନ ଜୟ ବିଜ୍ଞାନ ଜୟ କିସାନ ଜୟ ବିଜ୍ଞାନ। ବନ୍ଧୁଗଣ, ଅଟଳଜୀ ଆଜି ମର ଶରୀର ତାଙ୍କର ଚିତାଗ୍ନିରେ ଆଜି ଲୋପ ପାଇଛି। ତାଙ୍କ ଅସ୍ତିତ୍ୱ, ତାଙ୍କ ସ୍ମୃତି, ତାଙ୍କ କାର୍ଯ୍ୟ ଏବଂ କଳାପ ଏବଂ କୀର୍ତ୍ତି ଏବଂ କୃତି ଇଏ ଚିରଦିନ ପାଇଁ ମନେ ରହିବ। ଆଜି ଯେଉଁ ଯୁବବନ୍ଧୁମାନେ ଏଭଳି ଏକ ଅଭିନବ ଆୟୋଜନ କଲେ, ମୁଁ ସେମାନଙ୍କୁ ମୋ ଅନ୍ତରର ହୃଦୟତମ ପ୍ରଦେଶରୁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି ମୋର ଯୁବବନ୍ଧୁମାନେ ରାଷ୍ଟ୍ରଭକ୍ତିରେ ଆଜି ଅନୁପ୍ରାଣିତ ହୁଅନ୍ତୁ, ରାଷ୍ଟ୍ର ଚେତନାକୁ ଆଜି ମହାମନ୍ତ୍ର କରନ୍ତୁ, ରାଷ୍ଟ୍ରବାଦ ଚିନ୍ତାରେ ଆଜି ସେମାନେ ପଥାଚାରୀ ହୁଅନ୍ତୁ, ପଥିକ ହୁଅନ୍ତୁ। ଏତିକି ସମସ୍ତଙ୍କୁ ଧନ୍ୟବାଦ କହି ଅଟଳଜୀଙ୍କର ଆତ୍ମା ମହାପ୍ରଭୁ ଜଗନ୍ନାଥଙ୍କର ନୀଳ ପଦ୍ମରେ, ପାଦ ପଦ୍ମରେ, ନୀଳ ବ୍ରହ୍ମରେ ଲୀନ ହେବ ବୋଲି ଆଶା କରି ଆଜିର ପଥପ୍ରାନ୍ତ ସଭାରୁ ମୋର ବକ୍ତବ୍ୟ ବାଣୀକୁ ବିରାମ ଦେଉଛି। ଅଟଳ ବିହାରୀ ବାଜପେୟୀ ଆମର।